ଡାହାଙ୍ଗାରେ ମାଫିଆ ରାଜ, ବେଧଡ଼କ ଲଘୁ ଖଣିଜ ଲୁଟ, ଅଭିଯୋଗ ପରେ ବି ବେଫିକର ଖଣି ବିଭାଗ, କାହା ଛତ୍ର ଛାୟାରେ ମାଫିଆ, ରାତିଦିନ ଚାଲିଛି ବାଲି ଲୁଟ। ବେଆଇନ ଭାବେ କଟକ ଜିଲ୍ଲା ନଗସପୁରରୁ ତେମାଣ୍ଟୁ ଏବଂ ପାଲଦା ଘାଟରୁ ଜେସିବି ଲଗାଇ ବାଲି ଲୁଟ୍ କରୁଛନ୍ତି ମାଫିଆ। କଟକ ଜିଲ୍ଲା ଖଣି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଅଧୀନରେ ଥିବା ବାଲି ଘାଟରୁ ବେଆଇନ ଚାଲାଣ ଅଭିଯୋଗ ହେଉଥିଲେ ବି ଚୁପ୍ ବସିଛନ୍ତି ଅଧିକାରୀ। ବିନା ମଞ୍ଜୁରୀରେ ବାଲିଘାଟରୁ ଲଘୁ ଖଣିଜ ଚାଲାଣ ହେଉଥିଲେ ବି ହାତ ବାନ୍ଧି ବସିଛି ପୋଲିସ। ରାତି ଅଧରେ ହାଇୱା ଟ୍ରକ୍ରେ ବାଲି ଚାଲାଣ ହେଉଥିବାରୁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଘାଟଗୁଡ଼ିକ ତହସିଲ ପ୍ରଶାସନଠାରୁ ଖଣି ବିଭାଗ ହାତକୁ ଯିବା ପରଠାରୁ ଲୁଟ୍ ବଢ଼ିଥିବା ଅଭିଯୋଗ ହେଉଛି। ଏପରିକି ନଦୀ ଭିତରେ ଥିବା ମଶାଣୀକୁ ବି ଛାଡ଼ୁନାହାନ୍ତି ମାଫିଆମାନେ। ବେଆଇନ ଭାବେ ବାଲି ଉଠୁଛନ୍ତି, କିନ୍ତୁ ସେମାନେ ଯିଏ ଚଲାଉଛନ୍ତି ସେମାନେ କହୁଛନ୍ତି ଗାଡ଼ି ଘାଟର କାଗଜପତ୍ର ଅଛି। କ'ଣ କରାଯିବ? ଯିଏ ତ କହିଲା ପଦେ କହିଲା ତାକୁ ପଇସା ଦେଇକି ତା ମୁହଁ ବନ୍ଦ କରିଦେଲେ। ଆଉ ଏଠି ତ ତହସିଲଦାର ଆର୍ ଆଇ ଫାରେ କିଛି ଦେଖା ଦର୍ଶନ ତାଙ୍କର ନାହିଁ, ସେମାନେ ପଇସା ପତ୍ର ଖାଇକି ଏଠି ଘାଟ ଚଲାଉଛନ୍ତି, ବୁଝିଲେ କି? ଆଉ ଏଇଟା ଆକ୍ଚୁଆଲି ହେଉଛି ମଶାଣୀ। ଆମେ ଏଗୁଡ଼ା ଶବ ପୁଡ଼ିବାକୁ ଗଲାବେଳକୁ ପାଣି ଭିତରେ ପଶିକି ଯିବାକୁ ପଡ଼ୁଛି, ଏତେ ଜୋର ତାଡ଼ି ଦେଇଛନ୍ତି ଗାତ କରିକିନି, ଆମେ ଶବ ଉପରେ ଶବ ପୋଡ଼ୁଛୁ। ତହସିଲଦାର ଆର୍ ଆଇ ସମସ୍ତେ ଜାଣିଛନ୍ତି, କିନ୍ତୁ ଚୁପ୍ ସମସ୍ତେ। ସିଏ କ'ଣ ତାଙ୍କର ସେ ତାଙ୍କର କ'ଣ ଆସୁଥିବେ, କଥାବାର୍ତ୍ତା ହେଉଥିବେ, ଯାଉଥିବେ, କ'ଣ କରୁଥିବେ ନା କ'ଣ ହେଉଥିବ ସେ କଥା ଆମେ କେବେ ଆମେ କ'ଣ ଦେଖୁଛୁ କି? ସ୍ଥାନୀୟ ଲୋକ ବନ୍ଦ ହେବା ଦରକାର, ରାସ୍ତାଘାଟ ସବୁ ନଷ୍ଟ କରିଦେଲେଣି, ଯିବା ଆସିବା ଲୋକ କରିପାରୁନାହାନ୍ତି, ଗାଡ଼ିର ସ୍ପିଡ଼ ବେଗ ଅଧିକା ରହୁଛି, ଲୋକମାନେ ଯାଆସ କରିବା ପାଇଁ ଅସୁବିଧା ହେଉଛି, ଏବଂ ସବୁଦିନ ତାକୁ ଆର୍ଫର୍ମ ଚେକିଂ ହେଉ। ଯଦି ପ୍ରକୃତରେ ବାଲି ନିଲାମ ଦିଆଯାଇଛି, ଆର୍ଫର୍ମ ଚେକିଂ ହେଲେ ଜଣାପଡ଼ିବ ପ୍ରକୃତରେ ବାଲି ଚୋରା ବାଲି କି ନିଲାମ ଦିଆହେଇଛି। ବାଲି ମାଫିଆଙ୍କ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ବଢ଼ୁଛି ପ୍ରଦୂଷଣ, ବଢ଼ୁଛି ଲୋକଙ୍କ ସମସ୍ୟା। ନେମାଳ ନିଶ୍ଚିନ୍ତ କୋଇଲି ସାଲେପୁରର ଥାନା ଅଧିକାରୀ ବାଲିଗାଡ଼ିଗୁଡ଼ିକୁ ଜବତ କରୁନଥିବାରୁ ବଢ଼ୁଛି ଲୋକଙ୍କ ସନ୍ଦେହ। ବାଲିଘାଟକୁ ମଞ୍ଜୁରୀ ମିଳିନଥିବା କହିଛନ୍ତି ମାଇନିଂ ଅଧିକାରୀ। ଖୁବ୍ ଶୀଘ୍ର ଏକ ଟିମ୍ ଗଠନ କରାଯିବା ସହ ବେଆଇନ ବାଲି ଚାଲାଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଖଣି ଅଧିକାରୀ। ରାତି ଦିନ 24 ଘଣ୍ଟା ହାଇୱେରେ ବୁହା ଚାଲିଛି, ପାଣି ରାସ୍ତା ବି ନଷ୍ଟ ହେଉଛି, ମାନେ ଏମିତିକି ସାଇକେଲ ବାଲା ପଡ଼ିକିରି ବି ଦଦରା ହେଲେଣି, କହିଲାବେଳକୁ କେହି ଶୁଣିବାର ନାହିଁ। ସେ ତାଙ୍କର ବେଆଇନ ବାଗରେ ବାଲି ମାନେ ଉଠାଉଛନ୍ତି, କାହାରି କଥା ଶୁଣୁନାହାନ୍ତି। 24 ଘଣ୍ଟା ରାସ୍ତାଘାଟ ବି କିଛି ଆଉ ମାନୁନାହାନ୍ତି, ହେଲା କି? ଆଉ ଯେତେବେଳେ ତହସିଲଦାର ଇଏରେ ଅଣ୍ଡର ଚାଲିଥିଲା ସେତେବେଳେ ଟିକିଏ ଦିନରେ ଚଲାଉନଥିଲେ, ରାତିରେ ଚଲାଉଥିଲେ, ଟିକିଏ ରୋକିଥିଲା, ବର୍ତ୍ତମାନ ପୁରା ବେଆଇନ ଭାବରେ ବାଲି ଚାଲାଣ ଚାଲିଛି, କେହି ଶୁଣିବାର ନାହିଁ। ମାଇନ୍ସ ବାଲା ବି ଆଦେ ରାଜସ୍ୱ ନଷ୍ଟ ହେଉଛି। ବର୍ତ୍ତମାନ ପାଇଁ ତାଙ୍କ ପାଖରେ କୌଣସି ପରମିଶନ ନାହିଁ, କାରଣ ତାଙ୍କର ବକେୟା ରାଶି ପଇସା ଥିଲା, ଏପର୍ଯ୍ୟନ୍ତ ସେମାନେ ପଇଠ କରିନାହାନ୍ତି। ତାଙ୍କ ଡିପାର୍ଟମେଣ୍ଟ ସହିତ ଆମ ନିକଟ ଭବିଷ୍ୟତରେ ଗୋଟେ ଜଏଣ୍ଟ ଏନ୍ଫୋର୍ସମେଣ୍ଟ ଆମର ହେବାର ଅଛି, ଅଲରେଡି ପ୍ଲାନ୍ରେ ଅଛି, ସେଇଟା ଆପଣ ଦେଖିବେ ନିକଟ ଭବିଷ୍ୟତରେ ଆମେ। ନିଶ୍ଚିନ୍ତ କୋଇଲି ଅଞ୍ଚଳରେ ବାଲି ମାଫିଆମାନେ ସକ୍ରିୟ, ବେଆଇନ ଭାବେ ଲୁଟ୍ କରୁଛନ୍ତି ଦିନକୁ ଲକ୍ଷ ଲକ୍ଷ ଟଙ୍କାର ବାଲି। ନିରବଦ୍ଧଷ୍ଟା ଛାଡ଼ିଛନ୍ତି ମାଇନିଂ ଅଧିକାରୀମାନେ। ଯଦି ଆମେ କହିପାରିବା, ନିଶ୍ଚିନ୍ତ କୋଇଲି ଅଞ୍ଚଳରେ 3ଟି ବାଲିଘାଟରୁ ବେଧଡ଼କ ଭାବେ ଚାଲୁଛି, ଦିନ ରାତି ଲଗାଇକି ହାଇୱା ମାଧ୍ୟମରେ ଲୁଟ୍ କରୁଛନ୍ତି ବାଲି ମାଫିଆମାନେ, କିନ୍ତୁ ନିରବଦ୍ଧଷ୍ଟା ଛାଡ଼ିଛନ୍ତି ମାଇନିଂ ଅଧିକାରୀମାନେ। ଏବେ ଦେଖିବାକୁ ବାକି ରହିଲା କେବେ ଯେଉଁ ବାଲି ମାଫିଆମାନେ ଅଛନ୍ତି, ଚୋରା ବାଲି ଚାଲାଣ କରୁଛନ୍ତି, ତାଙ୍କ ଉପରେ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିରୁ ଅଶିଷ ସାମଲ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।